ଭାଇର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ଭଉଣୀ ପାଳିଛି ଭାଇ ଜିଉଁତିଆ ଓଷା। ଦୁର୍ଗା ଦେବୀଙ୍କ ଅଷ୍ଟମୀ ପୂଜା ପରେ ଦିନ ସାରା ନିର୍ଜଳ ଉପବାସ ରହି ଭଉଣୀମାନେ ଧୂପ ଦୀପ ନୈବେଦ୍ୟ ଚଢ଼ାଇ ପୂଜା କରିଥାନ୍ତି ମା ଦୁର୍ଗାଙ୍କୁ। ସାତ ପ୍ରକାର ଫୁଲଫଳ ସହିତ ସାତଟି ଯୁଗାର ତିଆରି କରି ପୂଜା ସାମଗ୍ରୀ ନେଇ ଭାଇର ମଙ୍ଗଳ କାମନା କରିଥାନ୍ତି ଦୁର୍ଗାଙ୍କ ପାଖରେ। ତେବେ ପ୍ରତିଟି ଭାଇ ପାଇଁ 108 ଦୁବ ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି ଜିଉଁତିଆରେ ବାନ୍ଧି ସମର୍ପିତ କରିଥାନ୍ତି ମାଙ୍କ ପାଖରେ। ପଶ୍ଚିମ ଓଡ଼ିଶାର ଭାଇ ଜିଉଁତିଆ ହେଉଛି ବଡ଼ ପର୍ବ ଆଉ ବଡ଼ ତିହାର ଆଉ ସେଥିରୁ ସୋନପୁର ସେଥିରୁ ଟିକେ ଅଲଗା ରହିଛି ଏ ପର୍ବଟା। ଇନେ ଜଗତଜନନୀ ମା ଦୁର୍ଗା ଦେବୀ ନିଜେ ଭାଇ ଜିଉଁତିଆ କରବାର୍ ଲାଗି ଖମ୍ବେଶ୍ୱରୀ ପୀଠକେ ବିଜେ କରସନ୍। ଆଉ ସେ ପୀଠରେ ଆମର ଯେନ୍ ଭଉଣୀମାନେ ଭାଇମାନଙ୍କୁ ଶୁଭ ମନାସି କରି ଯେନ୍ ଉପାସ କରିଥିସନ୍ ସକାଳୁ ସନ୍ଧ୍ୟାରେ ଯାଇକରି ଯୋଗାଡ଼ ସହିତ ଦୁବ 108 ଦୁବ ଜ୍ୟୋତିଆ 108 ଚାଉଳରେ ପ୍ରସ୍ତୁତ ପୂର୍ବରୁ ପ୍ରସ୍ତୁତ ସେଥିରେ ସର୍ଗୀପତ୍ରରେ ବିଡ଼ା ବନ୍ଧା ହୋଇ ପ୍ରସ୍ତୁତ ହୋଇଥିବା ଦୁବ ବିଡ଼ାକୁ ନେଇ ଦୁବ ବିଡ଼ା ସହିତ ଯୋଗାଡ଼ ଫଳ ମୂଳ ଏବଂ ବିଭିନ୍ନ ପ୍ରକାର ଫୁଲ ସହିତ ମା ଦୁର୍ଗାଙ୍କ ପୀଠକୁ ଯାଇଥାନ୍ତି। ଆମେ ସେଦିନ ଆମ ଭାଇତିଆଟା ଦଶହରାର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ସେଟା ପଡ଼ସି। ଆମେ ସେଦିନ ସକାଳୁ ଉଠିକରି ଗଧାପଧା ସାରିକରି ଆମେ ଆମର ଦୁବ ଚାଉଳ ଦୁବ 108 ଚାଉଳ 108 ସେଥିରେ କରି ଆମର ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ କରସୁଁ। ଆଉ ଆମେ ସନ୍ଧ୍ୟାରେ ଗାଧୁଆ ଫେର୍ ଗାଧି କରି ଚକି ଗାଡ଼ି କରି ଫେର୍ ଯାଏସୁଁ ଆମେ ମେଢ଼କେ। ସେଠାନେ ଆମେ ଆମର ଭାଇ ଲାଗି ସେନ ଦୁବ ଫୁଲ ଛୁଇଁ କରି ଆମେ ଫେର୍ ଆନସୁଁ ସେନ ପୂଜାପାଠ କରିକରି ଆମେ ଆଏସୁଁ। ସୁବର୍ଣ୍ଣପୁରରେ ଦେବୀ କନକ ଦୁର୍ଗା ନିଜ ଭାଇ ପାଇଁ ଏ ଓଷା କରିବାର ପରମ୍ପରା ରହିଛି। ଆଉ ସେବେଠାରୁ ଭଉଣୀମାନେ ନିଜର ଭାଇର ମଙ୍ଗଳ ମନାସି ଏହି ଭାଇ ଜିଉଁତିଆ ଓଷା ପାଳନ କରୁଛନ୍ତି। ପରମ୍ପରା ଅନୁସାରେ ଦେବୀ ଦୁର୍ଗା ଭୁବନେଶ୍ୱରୀ ଓ ମହାକାଳୀଙ୍କ ସହିତ ପୂଜା ପାଇଥାନ୍ତି ସମଲେଶ୍ୱରୀ ମନ୍ଦିରରେ ମା ଖମ୍ବେଶ୍ୱରୀ। ସପ୍ତମୀ ଦିନ ନିଶାରାତ୍ରୀ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ରୂପା ବିମାନରେ ଭାଇ ଜିଉଁତିଆ ପାଇଁ ବିଜେ କରିଥାନ୍ତି ମା ଖମ୍ବେଶ୍ୱରୀ ମନ୍ଦିରକୁ। ପରେ ଅଷ୍ଟମୀ ରାତିରେ ଭାଇ ଜିଉଁତିଆ ଓଷା ପାଳନ କରାଯାଇଥାଏ ଏହି ଖମ୍ବେଶ୍ୱରୀ ମନ୍ଦିରରେ। ଭଉଣୀମାନଙ୍କର ଲାଗି ଗୋଟେ ବଡ଼ ପର୍ବ। ଆମେ ସକାଳୁ ନିଜଳା ଉପାସ ରହିକରି ଭାଇମାନଙ୍କର ଲାଗି ଦୀର୍ଘ କାମନା କରିକରି ମା ଦୁର୍ଗାଙ୍କ ନିକେ ପୂଜା ସାମାନ ନେଇକରି ଯିବାର ଲାଗି ଏଇଟା କରସୁଁ। ତାପରେ 108 ଦୁବ ଅରୁଆ ଚାଉଳ 21 ଫଳ ସେଇଟା ନେଇକି ଯାଇକି ଦୁର୍ଗାଙ୍କ ମାଠାନେ ପୂଜା କରିକରି ଆସିକରି ଆମେ ସକାଳୁ ଫେରି ନଦୀକେ ଯାଇକରି ସେଠାନେ ସେ କାଙ୍କେର ଚକି ଗାଡ଼ି କରି ପୂଜା କରିକରି ଆମେ ଆସୁଁ। ଭାଇମାନଙ୍କୁ ସେ ଦୁବ ଆରୁ ଅରୁଆ ଚାଉଳ 108 ଯେମିତି ସେଥିରେ ଆମେ ତାହାକୁ ଉତରେଇକରି ଛିଇକରି ତାଙ୍କର ଦୀର୍ଘାୟୁ କାମନା କରିକରି ସେମାନେ କେନ୍ତା ସୁଖରେ ରହିବେ ଭଲସେ ରହିବେ ତାଙ୍କର ଦୀର୍ଘାୟୁ କାମନା କରିକରି ଆମେ ସେ ପର୍ବକେ ଏଇଟା କରୁ। ମା କନକ ଦୁର୍ଗା ଭାଇ ଜିଉଁତିଆ ଓଷା କରିବାର ପରମ୍ପରା ଏବେ ବି ରହିଛି ଆଉ ତାକୁ ଅନୁସରଣ କରି ଭଉଣୀମାନେ ଭାଇର ମଙ୍ଗଳ ମନାସି ଏହି ପୂଜା କରି ଆସୁଛନ୍ତି। ତେବେ କନକ ଦୁର୍ଗା ଭାଇ ଜିଉଁତିଆ ଓଷା ପାଳନ କରିବାର ପରମ୍ପରା ଖୁବ୍ ପ୍ରାଚୀନ। ଭଉଣୀମାନେ ଏହି ଦିନ ମାଙ୍କର ଆଶୀର୍ବାଦ ନେବା ସହିତ ପରିବାରର ମଙ୍ଗଳ କାମନା କରିଥାନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।